ମୁଁ ଠିକ୍ ଜାଣେ ମୋ ମା ଖୁବ୍ ବେଶୀ ପାଠ ପଢ଼ିନି। ସେ ଅତି ସ୍ମାର୍ଟ ଭାବରେ କଥା ବି କହି ଶିଖେନି। ଗଣିତରେ ଅବଶ୍ୟ ସେ କମଜୋର, ଇଂରାଜୀ ବି ତାକୁ ବେଶୀ କିଛି ଆସେନି। ହେଲେ ମୋ ବର୍ତ୍ତମାନ ଓ ଭବିଷ୍ୟତ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ ଏ ସମୀକରଣ ହିସାବରେ ତାକୁ କେହି ହରେଇ ପାରିବେନି। ବେଳେବେଳେ ତ ମୁଁ ନିଜେ ବି ନିଜ ପେଟର ଭୋକକୁ ଜାଣିପାରେନି କି ଖାଇବାକୁ ମଧ୍ୟ କୁହେନି। କେମିତି କେଜାଣି ଅତି ସହଜ ଭାବରେ ସେ ଜାଣିନିଏ। ସେଥିପାଇଁ ପରା ତାକୁ ଯେବେ ମୁଁ ଗୋଟିଏ ରୁଟି ମାଗେ ସେ ମୋତେ 2ଟି ରୁଟି ଦେଇ ପକାଏ। ମୋ ଓଠରେ ମୁଁ ମିଛ ହସର ଝଲକ ଦେଖାଇ ସମସ୍ତଙ୍କ ପାଖରୁ ଖସିଯାଏ। ହେଲେ କେମିତି କେଜାଣି ସେ ମୋ ଦୁଃଖର କାରଣ ଖୋଜି ଅତି ସହଜରେ ମୋତେ ଧରିନିଏ। ସମସ୍ତେ ମୋର ଖୁସିକୁ ଅନୁଭବ କରୁଥିବା ବେଳେ କେଜାଣି ସେ କେମିତି ମୋ ଦୁଃଖ ଭରା ଦରଭିଜା ଲୁହକୁ ବାରିନିଏ।